ତାଙ୍କ ମାଙ୍କ ପ୍ରତି ବହୁତ ବିଶ୍ୱାସ ଆଉ ଭରସା ଅଛି ବୋଲି ଏଠି ବହୁତ ଅନେକ ଆଡୁ ବହୁତ ଲୋକମାନେ ଆସୁଛନ୍ତି। କାର୍ଯ୍ୟକ୍ରମ ଆମର ଏଠି ମାଙ୍କର ଯଜ୍ଞ ଆଜିକୁ 4 ଦିନ ହେଲା ଚାଲିଥିଲା। ମାଙ୍କ ଯଜ୍ଞରେ ଆମର ଏଠି ସୂର୍ଯ୍ୟ ପୂଜା, ଗୋ ପୂଜା ସବୁ ପ୍ରକାର ପୂଜା ହେଇଛି ଏବଂ ଆଜି ପୂର୍ଣ୍ଣାହୁତି ଥିଲା। ତା ଭିତରେ ଆମର ଅନ୍ନଛକ୍ର ମଧ୍ୟ ରଖାଯାଇଥିଲା, 3 ଦିନିଆଙ୍କ ଅନ୍ନଛକ୍ର କରାଯାଇଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ମଧ୍ୟ ରଖା ହେଇଥିଲା, ଜହ୍ନିପାଠ ଥିଲା, ଏଇ ଟାଇପ୍ର ସବୁ କାର୍ଯ୍ୟକ୍ରମ ଥିଲା। ଆଜି ମାଙ୍କ ଦୟାରୁ ଆଜି ପୂର୍ଣ୍ଣାହୁତି ଥିଲା। ଏଇ ଜିନିଷ ଆମର 4 ବର୍ଷ ହେଲା ଆଜିକି ଚାଲିଯାଉଛି। ଏଇଟା ତୃତୀୟ ବର୍ଷ ବାର୍ଷିକ ଉତ୍ସବ, ପ୍ରଥମ ବର୍ଷକୁ ଧରାଯାଏନି, ପ୍ରଥମ ବର୍ଷ ମାଙ୍କର ଜନ୍ମ ବର୍ଷ ବୋଲି ଧରାଯାଏ। ଆମର ପ୍ରତିଦିନ 2000 ଲୋକଙ୍କ ପାଇଁ ରୋଷେଇ ହୁଏ, ଅନ୍ନଛତ୍ର ଖୋଲାଯାଏ, ଆଉ ଆଜି ଏଇଟା 4000 ଲୋକଙ୍କ ପାଇଁ ଅନ୍ନଛତ୍ର ଖୋଲାଯାଏ। ସ୍ୱର୍ଣ୍ଣଲକ୍ଷ୍ମୀ ଜେନା, ଏଠି ବହୁତ ବଢିଆ କାର୍ଯ୍ୟକ୍ରମ ଚାଲିଛି, 3 ଦିନ ହେଲାଣି ଏଠି ଯଜ୍ଞ ଚାଲିଛି, ଆଉ ଏଠି ଭଜନ ସନ୍ଧ୍ୟା ବି ଚାଲିଛି, ଆଉ ହଉଛି ଏଠି ଅପେରା ବି ଚାଲିବ। କାଲିଠୁ ଅପେରା ଷ୍ଟାର୍ଟ ହବ 4 ଦିନ, ତାପରେ ଏଠି ବହୁତ ବଢିଆ ହେଉଛି। ତାପରେ ଠାକୁରଙ୍କ ମାଙ୍କ ପ୍ରତି ବହୁତ ବିଶ୍ୱାସ ଆଉ ଭରସା ଅଛି ବୋଲି ଏଠି ବହୁତ ଅନେକ ଆଡୁ ବହୁତ ଲୋକମାନେ ଆସୁଛନ୍ତି ଠାକୁରଙ୍କ ପାଖକୁ। ଆଉ ଆଜି ତ ପୂର୍ଣ୍ଣାହୁତି ଥିଲା ମାଙ୍କର, ତ ହଉଛି ଏଠିକାର ଗାଁ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ଆଉ ବିଜୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଏତେ ସୁନ୍ଦର ଗୋଟା ଆୟୋଜନ କରିଥିବା। ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ? ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ୍ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।